ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ରାମନବମୀ। ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସକାଳୁ ସକାଳୁ ମୋତେ ଟିକେ ସିମେଇ କ୍ଷୀରି ବନେଇବାର ଥିଲା। ସେଥିପାଇଁ ଘିଅରେ ପ୍ରଥମେ କାଜୁ ଆଉ ବାଦାମକୁ ଭାଜିକି ବାହାର କରିଦେଲି। ସେଥିରେ ପକାଇଦେଲି ସିମେଇ ଆଉ ସିମେଇକି ଟିକେ ଭଲ ଭାବରେ ଭାଜିଦେଲି। ସିମେଇଟା ଭାଜି ହେଇଗଲା ପରେ ସେଇ ସିମେଇ ଦିହରେ ଦେଇଦେଲି କ୍ଷୀର। କ୍ଷୀରଟାକୁ ପକାଇ ସାରିଲି ଆଉ ସିମେଇ ଟିକେ ଯେମିତି ଫୁଟି ଆସିଲା, ସେଥିରେ ଭାଜି ରଖିଥିବା କାଜୁ, ବାଦାମ ଆଉ କିଛି ନଡ଼ିଆ କୋରିକି ପକାଇଦେଲି। ଆଉ ସେଥିରେ ପକାଇଦେଲି ମିଠା ଅନୁଯାୟୀ ଚିନି, ଅଳ୍ପ ଟିକେ ଲୁଣ। ତା ସହିତ ପକାଇ ଦେଇଥିଲି ନଡ଼ିଆ କୋରା, ବାଦାମ ଆଉ କାଜୁ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ସିମେଇ କ୍ଷୀରି। ତାପରେ ଆଜି ବହୁତ ଜୋର ଖରା ହେଉଥିଲା ଆଉ ଏଇଠି ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଆଉ ଯେହେତୁ ମୁଁ ସକାଳୁ କିଛି ଖାଇନଥିଲି, ଏଇଠି ଟିକେ ସିମେଇ କ୍ଷୀରି ନେଇ ଆସିଲି ଖାଇବା ପାଇଁ। ଖାଇବା ସରିବା ପରେ ଘରକୁ ପଳେଇ ଆସିଥିଲା ଶାଗ। ଆଜି ଯେହେତୁ ରାମନବମୀ, ସବୁ ସାଧା ହେବ, ସେଥିପାଇଁ କଳମ ଶାଗ ଆସିଥିଲା। କଳମ ଶାଗକୁ ଭଲ ଭାବରେ ବଛା ବଛି କରିଦେଲି ଆଉ ଶାଗଟା ଦେଖନ୍ତୁ କେତେ ବଢ଼ିଆ ତଟକା ଅଛି। ଏପଟେ ଦେଖନ୍ତୁ, ଭାତ ବସେଇ ଦେଇଛି ଆଉ ପରିବାପତ୍ର ବି କାଟିକି ରଖିଦେଇଛି ରୋଷେଇ ପାଇଁ। ଆଜି ଭେଣ୍ଡି, ଆଳୁ, ବାଇଗଣ, ଟମାଟର ତରକାରୀ କରିବି। ସେଥିପାଇଁ ପ୍ରଥମେ ଭେଣ୍ଡିଟାକୁ ତେଲରେ ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ଦେଇଦେଲି ପିଆଜ, ସେଥିରେ ଗୋଟା ଜିରା, ପଞ୍ଚଫୁଟଣ। ଆଉ ଏଇଠି ଦେଖନ୍ତୁ, ରସୁଣ, କଞ୍ଚା ମାନେ ଶୁଖିଲା ଲଙ୍କାକୁ ଛେଚିକି ଆଜି ତରକାରୀ ବନେଇବି। ଛେଚା ତରକାରୀରେ ଗୋଟେ ଟେଷ୍ଟ ଅଲଗା ପ୍ରକାର ଥାଏ। ବହୁତ ଦିନ ହେଲା ମୁଁ ଏମିତି ତରକାରୀ ବନେଇ ଖାଇନଥିଲି, ଆଜି ବହୁତ ଇଚ୍ଛା ହେଉଥିଲା। ସେଥିପାଇଁ ଦେଖନ୍ତୁ, କଞ୍ଚା ବଘରା କରିକି ଆଜି ତରକାରୀ ବନେଇବି। ସବୁବେଳେ ତ ସିଝେଇକି ଫୁଟାଏ, କିନ୍ତୁ ଆଜି ଟିକେ କଞ୍ଚା ବଘରା କରୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ତରକାରୀ। ତରକାରୀ ହେଇସାରିଲା ପରେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଲି। ଏପଟେ ଯେଉଁ କଳମ ଶାଗକୁ ବାଛିକି ଧୋଇକି ରଖିଥିଲି, ତାକୁ କାଟିବାକୁ ଲାଗିଲି। ଶାଗଟାକୁ ଭଲ ଭାବରେ କାଟିଦେଲି, କାଟିକି ରଖିଦେଲି। ଏପଟେ ଦେଖନ୍ତୁ, ସେଇ କଡ଼େଇରେ ଆଉ କିଛି ତେଲ ନେଲି। ସେଥିରେ ବାଇଗଣ ରଖିଥିଲି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ବାଇଗଣଟାକୁ ଭାଜିଦେଲି, କାହିଁକିନା ଦହି ବାଇଗଣ କରିବାର ଅଛି। ଏଠି ଦହି ଦିହରେ ବାଇଗଣକୁ ପକାଇକି ଛୁଙ୍କ ଲଗେଇଦେଲି ଆଉ ରେଡ଼ି ହେଇଗଲା ଆମର ଦହି ବାଇଗଣ। ତାପରେ ଦେଖନ୍ତୁ, ସେଇ କଡ଼େଇରେ ଆଉ କିଛି ତେଲ ନେଲି। ସେଥିରେ ଦେଇଦେଲି ଶୁଖିଲା ଲଙ୍କା, ଜିରା ଆଉ କଟା ପିଆଜ। ପିଆଜକୁ ଟିକେ ଭାଜିଗଲା ପରେ ସେଥିରେ ଛେଚା ରସୁଣ ପକାଇଦେଲି। ଆଉ ରସୁଣ ଟିକେ ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ଶାଗକୁ ସବୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଶାଗଟାକୁ ଭାଜିବା। ଶାଗରେ ଯେତେ କମ୍ ଟିକେ ଲୁଣ ପକାଇ ସ୍ୱାଦର ମାନେ ଶାଗର ସ୍ୱାଦଟା ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ଶାଗ ମୋର ରେଡ଼ି ହେଇଗଲାଣି। ସାଙ୍ଗମାନେ, ମୋର ତ କଳମ ଶାଗ ଭାରି ପ୍ରିୟ। ଆପଣମାନଙ୍କର କେଉଁ ଶାଗ ପ୍ରିୟ, ନିହାତି କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ, ରୋଷେଇବାସ ସରିଲା ପରେ ପ୍ରଥମେ ବାପାଙ୍କ ପାଇଁ ବଢ଼ା କଢ଼ା କରିକି ରଖିଦେଲି। ଯେହେତୁ ମୁଁ ସକାଳୁ ପଖାଳ ଖାଇନଥିଲି, ମୋତେ ଜୋରେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଆଣିକି ଟିକେ ଖାଇ ଦେଇଥିଲି। ତାପରେ ଦେଖନ୍ତୁ, ଆମ ଏପଟେ ରାମନବମୀ ପାଇଁ ରାମ